भैरव तो ते से घरे आज ठीक अजब लगिलानी माने तू कौन कह पे चाहू छपा ए देखुनो घर रा बड़ पो थाउ थ घर रा सानपुर बाहा घर होची ताछड़ा घर ओडे एतम शुभ काम होची हेले पोर बापार देखा नहीं ये केमती कथा तू से सब कथा छाड़ ना पा से जने बहुत बड़ा बिजनेस मैन किछ गोटे जरूरी काम रही जाइए उर्वशी देवी आ संपूर्ण मैडम को देखी मत कहीं किछ ठीक लगलानी मते लागुचि एबे भी तू द्वंद्वरे अछु देख जदि तो मनरे किछ संदेह अछि ताल तू ए बाहाघर को नहीं कि आउ थरे चिंता कर नहीं भैरव मु चिंता कर सारी ଗୋଟେ ମା ମୋ ମନରେ ସ୍ୱପ୍ନ ସେତିକି ସନ୍ଦେହ ବି ସେତିକି ତାଛଡ଼ା ଆମେ ସ୍ୱପ୍ନରେ କେବେ ଭାବିନଥିଲୁ ଆମ ଈଶାନୀ ଏତେ ବଡ଼ ଘରର ଗୋଟେ ବୋହୂ ହବ ଏଇଟା ତ ଗୋଟେ ଖୁସିର କଥା ଏସବୁ ଦେଖିଲା ପରେ ମୋତେ ଆଉ ଲାଗୁନି ଆମେ ଆଉ ପଛକୁ ଫେରିବା ଦରକାର ଅପା ତୁ ଚାହିଁଲେ ବି ଆଉ ପଛକୁ ଫେରିପାରିବୁ ମାନେ କ'ଣ କହିବାକୁ ଚାହୁଁଛୁ ନାଇଁ ମାନେ ମୋ କହିବା କଥା ହେଲା ଆମ ଚାହିଁବା ନ ଚାହିଁବା ଏଠି କିଛି କଥା ନାହିଁ ତା ଭାଗ୍ୟରେ ସେଇଆ ଲେଖା ଅଛି ମାନେ ସିଏ ସେ ଘରର ବୋହୁ ହବ ତୁ ଠିକ୍ କହିଛୁ ଭୈରବ ମୁଁ ବି ଚାହେଁ ମୋ ଈଶାନୀ ସେଇ ଘରର ବୋହୁ ହଉ ଆଉ ସେ ସୁଖରେ ତା ସଂସାର କରୁ ଆଉ ସେ ପଥର ମୂର୍ତ୍ତିର ଛାଇ ତା ଦେହରେ ଯେମିତି କେବେ ବି ନ ପଡ଼ୁ ଅପା ଈଶାନୀ ସେ ଘରର ବହୁତ ନିଶ୍ଚୟ କିନ୍ତୁ ସେ ସୁଖର ସଂସାର କରିବ କି ଗୋଟେ ଅଧା ଲେଖା କାହାଣୀକୁ ପୁରା କରିବ ସେ କଥା କେବଳ ସମୟ କହିବ ଓଂ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଏ ସ୍ୱାହା ଓଂ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଏ ସ୍ୱାହା ओम ऐं ग्लिं ग्लिं चामुण्डाय स्वाहा
এতে দিন পরে মো ইচ্ছা পূরণ হলা চামুন্ডে মো সে নাগুনে কি পাইছে এবে মো হইছি বে দুনিয়ার সর্বশক্তিমান তান্ত্রিক ওম চামুন্ডাই মনে রাখ তোর এ স্বপ্ন সেতবেলে পুরা হব যেতেবেলে সে নাগুড়ি দূর হব এবে তো সে মো হাত পাহাড়ে আছে মাগুর আউ তাহারি সাহায্যে আমি সে নাগমণি পাখে পৌঁছি যা তাকে হাসল করিবা পাই মতে বেশি সময় লাগবনি ভুল কহিলু তো এবে আনস আউ ইসানি ধীরে ধীরে দুহে নিকটতর হলে ସେମାନଙ୍କୁ ଏଯାଏ ତାଙ୍କ ଶକ୍ତି ବିଷୟରେ ଜଣା ନାହିଁ ଆଉ ଯଦି ସେମାନଙ୍କର ମିଳନ ହେଇଯାଏ ତାହେଲେ ଦୁନିଆର କୌଣସି ଶକ୍ତି ତାଙ୍କୁ ଆଉ ଅଲଗା କରିପାରିବନି ଆଉ ସେ ନାଗମଣିକୁ ତୁ ସବୁଦିନ ପାଇଁ ହରେଇ ବସିବ ମୋତେ କିଛି ଉପାୟ ବତାନ୍ତୁ ଏ ଦୁନିଆର ସର୍ବଶକ୍ତିମାନ ତାନ୍ତ୍ରିକ ହେବାକୁ କିଛି ଉପାୟ ବତାନ୍ତୁ ଗୁରୁଦେବ କିଛି ଉପାୟ ବତାନ୍ତୁ ତାକୁ ତା ଶକ୍ତି ମିଳିବାରୁ ଅଟକେଇବାକୁ ହବ ଅଂଶ ଯେମିତି ତାର ମିଳନ ନ ହୁଏ ସେଥିପ୍ରତି ତତେ ସଜାଗ ରହିବାକୁ ହବ ଅମାବାସ୍ୟାର ରାତି କାଳ ରାତି ସେଇ ରାତିରେ ଆମ ଶକ୍ତି ଦୁଇଗୁଣ ହେଇଯାଏ ଯେଉଁଠି କୌଣସି ଦୈବୀ ଶକ୍ତିର ପ୍ରଭାବ ନଥାଏ ସେଇ ରାତିରେ ତତେ ସେ ନାଗୁଣୀକୁ ନିଜର କରିବାକୁ ହବ ସେ ନାଗୁଣୀକୁ ତତେ ହାସଲ କରିବାକୁ ହବ ନାଗୁଣୀର ଭାଗ୍ୟ ରେଖାରେ ଯଦି ତୋର କାଳ ଶକ୍ତି ମିଶିଯାଏ ତାହେଲେ ଏ ଦୁନିଆ ସେ ଶକ୍ତିର ଦାସୀ ପାଲଟିଯିବ ଆଉ ତୁ ହେଇଯିବୁ ଏ ଦୁନିଆର ରାଜା ଯାହା ଇସାରାରେ ଦୁନିଆ ଚାଲିବ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହବ ମହାଗୁରୁ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହବ ଆପଣଙ୍କ ଶିଷ୍ୟ ହିଁ ହବ ଏଇ ଦୁନିଆର ମହାଶକ୍ତିଶାଳୀ ତାନ୍ତ୍ରିକ ଆଉ ମୋ ତନ୍ତ୍ର ଶକ୍ତି ଆଗରେ କୌଣସି ତନ୍ତ୍ର ଶକ୍ତି ଆସିପାରିବନି ଏ କଳସର ସାମ୍ନା କେହି ବି କରିପାରିବନି କେହି ନୁହେଁ ତାନ୍ତ୍ରିକର ତନ୍ତ୍ର ବଳରେ ଏବେ ଦୈବୀ ଶକ୍ତିକୁ ହାରିବାକୁ ହବ ନାଗ ଅଂଶର ଶକ୍ତି ହବ ଏବେ କଳାସୁର ହ୍ୟାଲୋ ହଁ ଭିକି ଏ ଘର ପାଖ ଜଙ୍ଗଲରେ ମୋ ଗାଡ଼ିଟା ଟିକେ ଖରାପ ହେଇଯାଇଛି ତୁ ଟିକେ ହଁ ତୁ ମୁଁ ଲୋକେସନ୍ ସେୟାର କରୁଛି ତୁ ଟିକେ ଜଲ୍ଦି ଆସିକି ପହଞ୍ଚ
ଏମିତି ସ୍ୱପ୍ନ ମୋତେ ବାରମ୍ବାର କାହିଁକି ଆସୁଛି? ଆଉ କିଏ ସେ ଝିଅ ଯିଏ ମୋତେ ବାରମ୍ବାର ସ୍ୱପ୍ନରେ ଆସି ଏମିତି ଡିଷ୍ଟର୍ବ କରୁଛି? ହେଲେ ନେଇପାରିବି ତ? ଆଉ ମୋ ତନ୍ତ୍ର ପେଟକୁ ଗଲା ପରେ ସେଠି କୌଣସି ଶକ୍ତି ବି କାମ କରିବନି। ତତେ ମୋ ହାତରୁ ତ ମହାଦେବୀ ବଞ୍ଚେଇ ପାରିବେନି। ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୁ ସାହାଯ୍ୟ କରିବୁ। ଚାହିଁଥିଲେ ତତେ ଆଜି ଆଉ ଏଇ ଛିମାରି ମୋର ଆଉ ଗୋଟେ ଟାର୍ଗେଟ ପୁରା କରିପାରିଥାନ୍ତି, କିନ୍ତୁ ନା, ମୁଁ ତତେ ଏତେ ସହଜରେ ମାରିବାକୁ ଚାହେଁ। ମୁଁ ମୋ ଇରାଦା ବଦଳେଇ ଦେଇଛି। ମୁଁ ଶପଥ ନେଇଛି ତତେ ଆଉ ତୋ ପରିବାରକୁ ଜଳେଇ ଜଳେଇ ମାରିବି। ଏଇଟା ତ ବାସ୍ ଆରମ୍ଭ। ମୁଁ ତତେ ଯୋଉ ଦାଗ ଦେଇଛି ସେଇ ଦାଗରେ ତୁ ଧୀରେ ଧୀରେ ମରିବୁ। ମୋ ନାଗେଶ୍ୱରଙ୍କ ପାଇଁ ମୁଁ ତିଳ ତିଳ ହୋଇ ଜଳିଛି, ପ୍ରତି ମୁହୂର୍ତ୍ତରେ କଷ୍ଟ ପାଇଛି, ଆଉ ସେଇ କଷ୍ଟ ମୁଁ ତୋ ପରିବାରରେ ଦେଖିବାକୁ ଚାହେଁ। ମୋ ପ୍ରତିଶୋଧର ସେଲିବ୍ରେସନ ତ ଆରମ୍ଭ ହୋଇସାରିଛି। ସେ ରୋହଣଠାରୁ ଏବେ ମୋ ନେକ୍ସଟ ଟାର୍ଗେଟ ହେଉଛି ତୋର ସେ ଲାଡ଼ଲା ଭାଇ ଭିକି।
ମୁଁ ମୋର ଇଚ୍ଛା ପୂରଣ କରିବି ତା ବାହାଘର ଦିନ। ସେଇ ଦିନ ହିଁ ନବ ସେ ସାରାଠୁ ତା ୱେଡିଂ ଗିଫ୍ଟ। କରୁଛୁ ଯଦି ତୋ ଭାଇକି ବଞ୍ଚେଇକି ଦେଖା। ଏମିତି ଶକ୍ତିଶାଳୀ ଇଏ କେମିତି ହେଲା? ଜୟ ମା ଚାମୁଣ୍ଡେ। ଏସବୁ କଣ ହଉଛି? ମହାଗୁରୁ ତ କହିଥିଲେ ୟା ପାଖରେ କିଛି ଶକ୍ତି ନାହିଁ, ତାହେଲେ ଏସବୁ କେମିତି ହଉଛି? କିନ୍ତୁ ମୁଁ ହାରିବା ତାନ୍ତ୍ରିକ ନୁହେଁ। ମୋ ଶକ୍ତି ବିଷୟରେ ହୁଏତ ତୁ କିଛି ଜାଣିନୁ। ଏବେ ଦେଖ ମୁଁ କେମିତି ତତେ ହାସଲ କରୁଛି। ଜୟ ମା ଚାମୁଣ୍ଡେ। ଆଜି କୌଣସି ପରିସ୍ଥିତିରେ ଏ ଝିଅ ଯେମିତି ମୋ ହାତରୁ ଖସି ନଯାଏ, ଧର ତାକୁ, ନେଇଚାଲ ମୋ ପିଠକୁ।